ନାଇଁ ବାପ ସେ ତାର ଏକୁଟିଆ ଯଦି କାପେବୁଲ ଦରକାର ନାହିଁ ବାପା ବାପା ସାନ ପାଇଁ ବୁଲୁଛି ବୁଲିବ ଅଭିନନ୍ଦନ ପ୍ରଥମେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ଖାଗଡ଼େ ଅଜୟ କୁମାର ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ ମୋ ବଡ଼ ପୁଅକୁ ନିମାପଡ଼ାରୁ କଂଗ୍ରେସ ଦଳରୁ ପ୍ରାର୍ଥୀ କରିଛନ୍ତି ଏମଏଲଏ ପାଇଁ ଆଉ ନିମାପଡ଼ା ଅଞ୍ଚଳ ଲୋକ ଆଜି ମୋ ପାଖକୁ ଯେତିକି ଲୋକ ଆସିଲେଣି ଲୋକଙ୍କର ଭାରି ଆଗ୍ରହ ବଢ଼ିଛି ସେ ଚାହୁଁଛନ୍ତି ଜଣେ କ୍ଲିନ୍ ମ୍ୟାନ୍ ତାଙ୍କ ନାଁରେ ବଦନାମ ନଥିବ କିଛି ନଥିବ ସୁନାମ ଥିବ ଡାଇନାମିକ୍ ଲୋକ ଥିବେ ଡ୍ୟାରିଂ ଲୋକ ଥିବେ ଏ ଡ୍ୟାରିଂ ମ୍ୟାନ୍ରେ ସାତଟା ପାହାଡ଼ ଚଢ଼ିଛି ବିଶ୍ୱର ଆଇରନ୍ ମ୍ୟାନ୍ ଗୋଟେ କମ୍ପାନୀର ଡାଇରେକ୍ଟର ତେଣୁ ଆକୁ ଭାରି ପସନ୍ଦ କରୁଛନ୍ତି ଖୁବ୍ ଭଲ ହେବ ଆଉ ମୁଁ ଆଶା କରୁ ସେ ଜିତିଯିବ ମାମୁଘର ଭଣଜାକୁ ଦେବେ ଭୋଟ ଦେବେ ଏ 100% ସେ ମୋତେ କହିଲେ ଯିବି ନାଇଁ ବାପା ସେ ତାର ଏକୁଟିଆ ଯଦି କାପେବୁଲ ଦରକାର ନାହିଁ ବାପା ବାପା ସାନ ପାଇଁ ବୁଲୁଛି ବୁଲିବ ନାଇଁ ମୁଁ ପ୍ରସ୍ତୁତ ନଗଲେ ମଧ୍ୟ ମୋ ଭଉଣୀ ଘର ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପିଉସୀ ଘର ଇଏ ବାପାଙ୍କ ଭଉଣୀ ଘର ଶ୍ୱଶୁର ଘର ସାନ ଭଉଣୀ ଘର ସେ ନିମାପଡ଼ା ଏରିଆରେ ସବୁ ଆଭିଜାତ ଫ୍ୟାମିଲିର ସେମାନେ ଫୁଲ୍ ସାହାଯ୍ୟ କରିବେ ଆଉ ଯିଏ ମୋ ପାଖକୁ ଆସୁଛନ୍ତି ବହୁ ଲୋକଙ୍କୁ ସାହାଯ୍ୟ କରିଛି ନିମାପଡ଼ା ଅଞ୍ଚଳର ରେସିଙ୍ଗା ଫେସିଙ୍ଗା ସେପଟେ ଆମର ବଳଙ୍ଗା ଚାରିଆଡ଼େ ସେମାନେ ସବୁ ଆସୁଛନ୍ତି ନିମାପଡ଼ା ଟାଉନରୁ ଆସୁଛନ୍ତି ତାଙ୍କୁ ପଚାରୁଛନ୍ତି ମୋ ବଡ଼ ପୁଅ ପାଇଲା ପରେ ଆଜି ସକାଳୁ ବହୁତ ଲୋକ ଆସିଥିଲେ ମୁଁ କହିଲି ସିଦ୍ଧାର୍ଥକୁ ଦେବ ମୋତେ ତ କଂଗ୍ରେସକୁ କାଢ଼ି ଯାଇଛନ୍ତି ଏଇନା ଫ୍ରିଡ଼ମ୍ ମୋ ସାନ ପୁଅ ପାଇଁ ଲୋକସଭା ଭୁବନେଶ୍ୱର ସଦସ୍ୟ ପାଇଁ ଭୋଟ ପ୍ରଚାର କରୁଛି ତା ପାଇଁ କରିବା ପାଇଁ ପ୍ରସ୍ତୁତ ଅଛି ସେ ନ କହିଲେ ସିଦ୍ଧାର୍ଥ ପାଇଁ ସେ ନ କହିଲେ ମୁଁ ଯିବିନି ହଁ ପୁରା କଂଗ୍ରେସ ପାଇଁ କରିବି କଲେ ମୋ ପୁଅକୁ ଜିତିବା ପାଇଁ କରିବି କିଛି ଅସୁବିଧା ନାହିଁ ମୁଁ କଂଗ୍ରେସ ମ୍ୟାନ୍ ହଁ କିଛି ଅସୁବିଧା ନାହିଁ ଏଠି ମୁଁ କହିବି ମୋ ସାନ ପୁଅ ସେଠି ବଡ଼ ପୁଅ ମୁଁ ନା କିଛି ତ କହିବିନି ଏ ବଡ଼ ପୁଅ ଚିହ୍ନ ଦରକାର ଲୋକ କ'ଣ ଏତେ ଅଶିକ୍ଷିତ ଏ ବଡ଼ ପୁଅ ଏ ସାନ ପୁଅ ରେଡ଼ି ତ ବାଣି ଚାଲ କିଛି ସେଭଳିଆ ମୋ ବିଷୟରେ ଚର୍ଚ୍ଚା ନାହିଁ ଆମେ କୌଣସି କ୍ୟାଣ୍ଡିଡେଟ୍ ନା କହୁନୁ କ୍ୟାଣ୍ଡିଡେଟ୍କୁ କ୍ରିଟିସାଇଜ୍ କରୁନୁ ଆମର ତିନୋଟି ଯାକ ଭଲ ଅପରାଜିତା ବି ଭଲ ୟାସୁର ମହମ୍ମଦ ବି ଭଲ ମୋ ପୁଅ ବି ଭଲ ମୁଁ କାହାକୁ ନିନ୍ଦା କରୁନି ଲୋକେ ବିଚାର କରିବେ କାହାକୁ ଭୋଟ ଦେବେ ନଦେବେ ଇଣ୍ଟେଲେକ୍ଚୁଆଲ ଏରିଆ ଉଚ୍ଚ ବୁଦ୍ଧିଜୀବୀ ସେମାନେ ଯେଉଁଟା ଫାଇନାଲ୍ କରିବେ ତାଙ୍କ ବିବେକ ଅନୁସାର ଭୋଟ ଦେବେ କିଛି ଅସୁବିଧା ନାହିଁ ମୁଁ ସେ ବିଷୟରେ ଶୁଣିବାକୁ ଚାହୁଁନି କିନ୍ତୁ ଯେହେତୁ ମୋ ପୁଅକୁ କାଲି ଟିକେଟ୍ ଦେଇଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଚେଷ୍ଟା କରିବି ପୁଅ ଯଦି କହିବ ଭିତରକୁ ଯିବି ପ୍ରଚାର କରିବ ନହେଲେ ବାହାରେ ମୋ ପୁଅ କେମିତି ଜିତିବ ସିଦ୍ଧାର୍ଥ ଏଠି ମନମତ ଆପ୍ରାଣ ଚେଷ୍ଟା କରିବି ଆପଣ ଯେଉଁ କହୁଥିଲେ କି ଯେଉଁ 29 ତାରିଖରେ ଆପଣ ଦେଖାଇ ଦେବେ ବୋଲି ସେ ଡର ଟିକେଟ୍ ଦେଇଥିଲେ କି ମୁଁ କହିପାରିବିନି ନା ଆପଣ କିନ୍ତୁ ମୋ ପୁଅକୁ ଦେଇଛନ୍ତି ମାନେ ମୋ ଅଭିନନ୍ଦନ ଆପଣଙ୍କର ଯେଉଁ ଥିଲା ଯେ 29 ତାରିଖ ଯେଉଁ ବନ୍ଧା ହେବ କଂଗ୍ରେସ ନିଆଯାଉ ସେ ପର କଥା ଏଇନା ପରା କହିଛି ସାଇଲେନ୍ସ ଦୁଇ ପୁଅ କେମିତି ଜିତିବେ ଏକମାତ୍ର ଟାର୍ଗେଟ୍ ମନମତ ଜିତିବ ସିଦ୍ଧାର୍ଥ ଜିତିବ ସେ କଥା କହି ହେବନି ଆଗ ଭୋଟ ସରୁ କହିଛି ଭୋଟ ପରେ